এটা কেন গানা ভাল লাগে এটা কার ঘর ইনো কেতে বেলু থিলা কানা জানিছো সাড়ে ছ বাজে আমি আজ নাতি করে সাপটা ধরলু আপন মানুষ কেনা ঠিক লাগলা কি ଟିକେ ବର୍ଷା ଲାଗି ଅସୁବିଧା ହେଇଗଲା ଲେଟ୍ ହେଇଗଲା ଟିକେ ହାତିରେ ଲାଗି ଟିକେ ବହୁତ ଧନ୍ୟବାଦ ଆଜ୍ଞା ଆସାମ ଧରିଲେ ଯେ ବହୁତ ଧନ୍ୟବାଦ ତମେ ହଁ ଏଇଟା ଯେ ଜୁମ୍ କରିବି ଏଟା ଗୋଲିକୁ ପୁରା ଖୁପେଇ ଦିଅ ଲାଇଟ୍ ନାହିଁ ଦିଶି ଓକେ ଲେନ୍ସ ଖାଲି ବାହାରି ଯଦା ହେନ୍ତା ଏକା ଅଛେ ରଡ ନିବୁ ରଡ଼ଲେ ବାପ ଘୁଖରା ଦା ଘୁଖରା ନା ଘରେ ବାରବା ବାରବା ଟିକେ ଟିକେ ବାରବା ବାଡ଼ି ଦେମି ତା ବାଡ଼ି ତମଟା ତୁମର ବାଡ଼ି ଯାଇ ତ ଇନ ଅଛି ଆଉଛେ କାର ପିଲେ ମୁକେ ଦିହିଁ ଆସୁଛେ ତା ଆରାମରେ କରମା କେନ୍ ଶୁଣୁଛ ସବୁ ହେବା ପୁରା ଇନ ଅଛି ହାତ ବି ଘିଚି ପାରବ ଦେଖ ଭୁସି ହେଲା କାମ ଲାଇଟ୍ ଦେଖେ ତ ଟିକେ ଲାଇଟ୍ ଦେଖେ ତ କାଇଣ୍ଡଲି ଗୁଖରା ଟିକେ ଲାଇଟ୍ ଟିକେ ଭଲ କରି ମାରିଦେବ ଭଡ଼ା ଫୋକସ୍ ଇହାଦେ ଯୋଗ ଛାଡ଼ୁଛି ଆର୍ କାଣା ସେ ଭୋଟାଇ ନିଅ ଭୋଟାଇ ନିଅ ସାପ୍ ପିଟିକି ମାର ଚାଲ ଘଟା ବାହାର ପଲ ଅଛେ
হ্যালো হ্যাঁ হ্যাঁ চূড়া সামনে দেখি পুরো আছে।